ଦେଖନ୍ତୁ ସିଧାସଳଖ ଚିତ୍ର ମୁଁ ଦେଖାଉଛି। ଯେଉଁ ନନ୍ଦିଘୋଷ ରଥରେ ଯେତେବେଳେ ବଳଭଦ୍ର ଜଗନ୍ନାଥ ଏବଂ ସୁଭଦ୍ରା ଭଉଣୀକୁ ନେଇକି ସାଙ୍ଗରେ ଆସିଛନ୍ତି ଗୁଣ୍ଡିଚା ମନ୍ଦିର ଏବଂ ମା' ଲକ୍ଷ୍ମୀ ସାଧାରଣଙ୍କୁ ଆଣିଛନ୍ତି, ତ ସେଥିପାଇଁ ବର୍ତ୍ତମାନରେ ଆଜି ବଡ଼ଦେଉଳରେ ମା' ଲକ୍ଷ୍ମୀ ଏବଂ ଅଭିମାନ ଆସି ନନ୍ଦିଘୋଷ ରଥକୁ ଭାଙ୍ଗିବେ। ପରମ୍ପରା ରହିଆସିଛି ଜଗନ୍ନାଥ ସଂସ୍କୃତିର, ଏକ ନିଆରା ପରମ୍ପରା ସ୍ୱତନ୍ତ୍ର ନିଜେଇକିରି ଜଗନ୍ନାଥ ସଂସ୍କୃତ ଏକ ପରମ୍ପରା ଯେଉଁ ଦେଖୁଥିଲେ କିଭଳି ଯେଉଁ ମା' ଲକ୍ଷ୍ମୀ ସାନ୍ତାଣୀ ଅଭିମାନ କରୁଛନ୍ତି ଯେ କାହିଁକି ତାଙ୍କ ସାଙ୍ଗରେ ଆଣିନାହାନ୍ତି, ଯେତେବେଳେ ଜଗନ୍ନାଥ ଜଗତନାଥ ଜଗନ୍ନାଥ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାକୁ ନେଇ ନନ୍ଦିଘୋଷରେ ଗୁଣ୍ଡିଚା ମନ୍ଦିର ଯେଉଁ ଆସିଛନ୍ତି, ଯେଉଁ ତାଙ୍କର ଯେଉଁ ନଅ ଦିନର ଯାତ୍ରା ଯେଉଁ ଗୁଣ୍ଡିଚା ଯାତ୍ରା ଆସିଛନ୍ତି ଏବଂ ଏଥିରେ ବାହୁଡ଼ିବେ, ସେତେ ପର୍ଯ୍ୟନ୍ତ କାହିଁକି ମା' ଲକ୍ଷ୍ମୀ ସାନ୍ତାଣୀକୁ ଆଣିନାହାନ୍ତି, ସେହି ରାଗର ଅଭିମାନରେ ମା' ଆସିଛନ୍ତି ଆଜି ନନ୍ଦିଘୋଷ ରଥ ଭାଙ୍ଗିବେ। ଏଇ ଯେଉଁ ନୀତିକାନ୍ତି ବିଷୟରେ ଆମେ ଜାଣିବାକୁ ଚାହିଁବୁ, ଆମର ଯେଉଁ ନୀଳଗିରିର ଯେଉଁ ଜଗନ୍ନାଥ ମନ୍ଦିରର ଯେଉଁ ସେବାୟତ ଅଛନ୍ତି, କ'ଣ କହିବେ ଯେଉଁ ଆଜି ଯେଉଁ ନୀତିକାନ୍ତି ହେଉଛି, ଯେଉଁ ଲକ୍ଷ୍ମୀନାରାୟଣ ଅବତାର ବି ହୋଇଛନ୍ତି, ତା ଏପଟେ ମା' ଲକ୍ଷ୍ମୀ ସାନ୍ତାଣୀ ଅଭିମାନ ଆସିକି ରଥ ଭାଙ୍ଗିଛନ୍ତି, ଏଇ ଯେଉଁ ନୀତି ପରମ୍ପରା କ'ଣ? ଆଜି ପବିତ୍ର ହେରା ପଞ୍ଚମୀ, ଆଜି ହେରା ପଞ୍ଚମୀରେ ମା' ଲକ୍ଷ୍ମୀ ଠାକୁରାଣୀ ମନ୍ଦିର ବାହାରି ବିମଳାମ୍ବାଙ୍କ ରହିବେ। ବିମଳାମ୍ବାଙ୍କର ସେଠି ଆଳତି ହେବ, ଭୋଗ ହେବ, ପଣା ଭୋଗ ଲାଗି ମା' ପରିକ୍ରମା କରି ମନ୍ଦିର ଭିତରୁ ବାହାରିବେ। ତାପରେ ଆସି ମା' ଗୁଣ୍ଡିଚା ମନ୍ଦିରରେ ଆସିକି ପହଞ୍ଚିବେ। ସେଠି ପହଞ୍ଚିଲା ପରେ ମାଆଙ୍କର ସେବାନୀତି ପୂଜା, ଆଉ ତାପରେ ଘଟ ପୂଜା, ତାପରେ ହୋମ ଭୋଗ ଆଳତି ଏସବୁ ନୀତି ସରିଲା ପରେ ପୁଣି ମନ୍ଦିର ଭିତରରେ ପୁଣି ନୀତିକ୍ରାନ୍ତି ସେଠି ଆରମ୍ଭ ହେବ, ଗୀତ ଗାଣ ସେଠି ଆରମ୍ଭ ହେବ। ତାପରେ ସେଠି ପୂଜା ହୋମ ଆଳତି ଏସବୁ ସରିଲା ପରେ ତାପରେ ଲକ୍ଷ୍ମୀନାରାୟଣଙ୍କ ଅବତାର ଆଜି, ତେଣୁ ଲକ୍ଷ୍ମୀନାରାୟଣ ଅବତାର ସାଢ଼େ 9:30 ଭିତରେ ଆଉ କବାଟ ଖୋଲିବ। ଖୋଲି ସାରିଲା ପରେ ତେଣୁ ମାଆଙ୍କର ସେ ରଥ ଭଗ୍ନ ଅଛି, ତେଣୁ ସେ ରଥ ଭାଙ୍ଗିକି ସେ ମାଆଙ୍କ ସେ ମନ୍ଦିରକୁ ଚାଲିଯିବେ। ତାପରେ ଲକ୍ଷ୍ମୀନାରାୟଣ ଅବତାର ସେ 10 ଭିତରେ ଆରମ୍ଭ ହେବ। କାହିଁକି ଏ ଯେଉଁ ମାଆ ଲକ୍ଷ୍ମୀ ସାନ୍ତାଣୀ ରଥ ଭାଙ୍ଗିବେ କାହିଁକି କ'ଣ? ମାନେ ସେ ଜଗନ୍ନାଥ ସେ ତ ସଂସ୍କୃତିର ସେଥିରେ ଆସିଛନ୍ତି, ମା' ସୁଭଦ୍ରା ଆଉ ବଳଭଦ୍ର ଜଗନ୍ନାଥ ନେଇକି ଆସନ୍ତି ଯେ ଲକ୍ଷ୍ମୀ ଅଭିମାନ କରିଥିଲେ ମୁଁ ଯିବି, କାହିଁକିନା ମୁଁ ଯିବି ରଥ ସାଙ୍ଗରେ, କିନ୍ତୁ ଜଗନ୍ନାଥ ତାଙ୍କୁ ସେ ଆଣିଲେନି, ନା ତୁମେ ଯାଇପାରିବନି, କିନ୍ତୁ ସେ ତିନି ମୂର୍ତ୍ତି ଆଉ ଠାକୁର ସେ ରଥର ବାହାରିକି ସେମାନେ ଆସିଲେ। ଆସିଲା ପରେ ମାନେ ଲକ୍ଷ୍ମୀଙ୍କର ଗୋଟେ ଅଭିମାନ, ଗୋଟେ ରାଗ, ଏଇ ରାଗରେ ସେ ଆସି ରଥ ଭଗ୍ନ କରିକି ସେ ମା' ଲକ୍ଷ୍ମୀ ମନ୍ଦିରକୁ ଯିବେ। ଶୁଣିଥିଲେ କିଭଳି ଥିଲା ନୀତିକାନ୍ତି, ଯେଉଁ ମା' ଲକ୍ଷ୍ମୀ ସାନ୍ତାଣୀ ଅଭିମାନରେ ଆସି ନନ୍ଦିଘୋଷ ରଥ ଭାଙ୍ଗିକି ଯିବେ, ତ ଏ ଯେଉଁ ପରମ୍ପରା ରହିଆସିଛି ଆମ ସହିତ ଜଣେ ଯୋଡ଼ି ହୋଇଛନ୍ତି ଆମର ଏଠି ସ୍ଥାନୀୟ ଜଣେ ମହିଳା ବା ଜଣେ ଭକ୍ତ ଜଗନ୍ନାଥଙ୍କର ଭକ୍ତ, ତାଙ୍କ ସହିତ ଆଲୋଚନା କରିବା। ଗୋଟେ ପରମ୍ପରା ରହିଆସିଛି ଜଗନ୍ନାଥ ସଂସ୍କୃତିର, ଯେତେବେଳେ ଜଗନ୍ନାଥ ବଳଭଦ୍ର ସୁଭଦ୍ର ନନ୍ଦିଘୋଷ ଚଢ଼ି ଆସୁଛନ୍ତି ଗୁଣ୍ଡିଚା ମନ୍ଦିର, ତ ଲକ୍ଷ୍ମୀ ସାନ୍ତାଣୀକୁ ଆଣିନାହାନ୍ତି, ତ ଅଭିମାନ କରି ଯେଉଁ ଆସୁଛନ୍ତି ରଥ ଭାଙ୍ଗିବେ, ଏଇ ଯେଉଁ ପରମ୍ପରାକୁ କିଭଳି ଦେଖୁଛନ୍ତି ଏବଂ କେମିତି ରହିଛି? ସମସ୍ତଙ୍କୁ ଜୟ ଜଗନ୍ନାଥ। ଦେଖନ୍ତୁ କେତେ ସୁନ୍ଦର ପରମ୍ପରା ରହିଛି ଆମ ହିନ୍ଦୁ ଜାତିର, କେମିତି ପରମ୍ପରା ରହିଛି। ସେମାନେ କ'ଣ କରିଛନ୍ତି, ଶ୍ରୀମନ୍ଦିରରେ ଆମର ମହାପ୍ରଭୁ ବଡ଼ ଠାକୁରେ ଆମର ବଳଭଦ୍ର ଆଉ ଭଉଣୀ ସୁଭଦ୍ରାଙ୍କୁ ନେଇକି ଏ ଭାଇ ଭଉଣୀ ତିନି ଜଣ ପଳାଇ ଯାଇଛନ୍ତି ବୁଲିବା ପାଇଁ। ଗୋଟିଏ ଦିନ କହିକି ପାଞ୍ଚ ଦିନ ଯେତେବେଳେ ହେଇଗଲା, ଲକ୍ଷ୍ମୀ ସାନ୍ତାଣୀ ଶ୍ରୀମନ୍ଦିରରେ ଏକା ହେଇଗଲେ, ବୋର୍ ହେଇଗଲେ। ସେଠୁ ତାପରେ କହିଲେ ମୁଁ ଯାଏ ସେ ଭାଇ ଭଉଣୀକି ଖୋଜିକି ମୁଁ ଦେଖେ କୁଆଡ଼େ ଗଲେ ସବୁ। ସେଥିପାଇଁ ଆସିଲେ, ଆସିକି ଆମର ଗୁଣ୍ଡିଚା ମନ୍ଦିର ପାଖରେ ଯେତେବେଳେ ପହଞ୍ଚିଲେ, ଗୁଣ୍ଡିଚା ମନ୍ଦିରରେ ଜଷ୍ଟ ପହଞ୍ଚିଛନ୍ତି ଲକ୍ଷ୍ମୀ, ଦେଖିଲେ ନନ୍ଦିଘୋଷ ରଥ ତାଙ୍କର ଥୁଆ ହେଇଛି। ସେଠୁ ରାଗିକି କ'ଣ କଲେ, ତାଙ୍କ ରଥ କାଠରୁ ଦୁଇଖଣ୍ଡ ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ସେତିକିବେଳେ ପୁଣି ଦେଖିଲେ ଯେ ପହଣ୍ଡି ପଡ଼ିଗଲା, ତାଙ୍କର ଖାଇବା ପିଇବା ଭୋଜନ ସମୟ ହେଇଗଲା, ମଧ୍ୟାହ୍ନ ଭୋଜନ ସମୟ ସେତେବେଳେ ବନ୍ଦ ହେଇଗଲା। ରାଗିକି ସେଠୁ କ'ଣ କଲେ, ଲକ୍ଷ୍ମୀ ସାନ୍ତାଣୀ ଶ୍ରୀମନ୍ଦିରକୁ ପୁଣି ଫେରି ଆସିଲେ। ଯେଉଁ ଫେରି ଆସିଲେ, ଆମର ହେରାଗୌରୀ ସାଇ ବୋଲି ପୁରୀରେ ଗୋଟେ ଅଛି, ସେଇ ସାଇ ଦେଇକି ସେ ଆସିଲେ ଏଠି। ହେରା ମାନେ ଖୋଜିବା, ଖୋଜିବାର ପଞ୍ଚମୀ ଲକ୍ଷ୍ମୀଙ୍କ ପାଇଁ ଏଇଟା ହେରା ପଞ୍ଚମୀ ସେଥିପାଇଁ କୁହାଯାଇଛି। ଆଉ ଆସିଲା ପରେ ସେ ଯେତେବେଳେ ଶ୍ରୀମନ୍ଦିରକୁ ପଳାଇଛନ୍ତି, ତାପରେ ଯେତେବେଳେ ଆସିଛନ୍ତି ଆମର ନୀଳାଦ୍ରି ବିଜେ ହେବ ଆଉ ଜଗନ୍ନାଥ ଶ୍ରୀମନ୍ଦିର ଭିତରକୁ ପଶିବେ, ବଡ଼ ଭାଇ ଭଉଣୀ ସମସ୍ତେ ଭଲରେ ପଳାଇଗଲେ। ତା ଆଗରୁ ଆମର ସୁଦର୍ଶନ ସିଏ ବି ଗଲେ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ ଆଉ ଲକ୍ଷ୍ମୀ ସାନ୍ତାଣୀ ଛାଡ଼ିଲେ ନାହିଁ। ସାଧାରଣ ଆମ ଘରମାନଙ୍କରେ ଯେମିତି ସ୍ତ୍ରୀ ରାଗିଗଲେ ଆଉ ମୋତେ କୌଣସି କଥା ଶୁଣିବନି, ବହୁତ ରାଗିବ, ଘରେ ପୁରେଇ ଦେବନି, ଏରୁଣ୍ଡି ବନ୍ଧ ପାଖ ପୁରେଇ ଦେଲେନି, ସେମିତି ମା' ସାନ୍ତାଣୀ ପୁରା ରାଗିଲେ। ଜଗନ୍ନାଥ କ'ଣ କଲେ, ରସଗୋଲା ଆଣିକି ମାଆଙ୍କୁ ଦେବେ ବୋଲି ପୁରା ରେଡ଼ି କଲେ, ଯେ ମୁଁ ରସଗୋଲା ଆଜି ତାଙ୍କର ପ୍ରିୟ, ଜାଣିଛନ୍ତି ତାଙ୍କର ଘରଣୀ ତାଙ୍କର ସ୍ତ୍ରୀ।
आम कौन भल पाती से रसगोला आने की तांको पाई देले तापरे रसगोला खाइबे बोली जते बेले भूल मागिले केते ऑटो हासियो केते झगडा पार्टी तुंड सब हेला परे सेटु महाप्रभु कौन कले कहले मां सांतानी मोर भूल हेची आउ मु केबे जिबिनी तम पई मु रसगोला आनीची तमे टिके रसगोला खाओ ताले मीमांसा हेई जीव जेमते हमर हिंदू समाज रे हमर साधारण परिवार मान करे स्वामी स्त्री झगडा लागिले स्वामी सब बेले देखंती जे स्त्री को को जिंस भल लागे से माने सेई जिंस देकी ताकु पटेई थांती सेमते एग्जैक्ट हमर लक्ष्मी सांतानी को पटेई चंती महाप्रभु रसगोला देकी आउ हमर नीलाद्री विजय दिन ଶୁଣୁଥିଲେ ନୀଳଗିରି ଯେଉଁ ଜଗନ୍ନାଥ ସଂସ୍କୃତିର ପରମ୍ପରା କିଭଳି ରହିଛି ଯେଉଁ ମହାଲକ୍ଷ୍ମୀ ସନ୍ତାଣୀ ଯେଉଁ ମାନ ଅଭିମାନ କରିଥିଲେ ଆଜିର ନନ୍ଦୀଘୋଷ ରଥକୁ ଭାଙ୍ଗିଛନ୍ତି ଏବଂ ସୀତାସଙ୍କ ମୁଁ ଚିତ୍ର ଦେଖେଇବି ଯେ କିଭଳି ସେ ପୂଜା ପୂଜାବିଧି ଚାଲିଛି ଏ ଯେଉଁ ବଡ଼ ଦେଉଳରୁ ମହାଲକ୍ଷ୍ମୀ ପାଲିଙ୍କିରେ ଆସିଛନ୍ତି ଏବଂ ନନ୍ଦୀଘୋଷ ରଥ ବାକି ଅଛି ତାଙ୍କ ପୂଜାର୍ଚ୍ଚନା ଚାଲିଛି ତ କିଭଳି ଥିଲା ଆଜି ଅନ୍ୟପଟେ ଯେଉଁ ଆଡ଼ପ ମଣ୍ଡପରେ ଯେଉଁ ଶ୍ରୀଜୀଉମାନେ ଅଛନ୍ତି ଆଜି ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହୋଇଛି ଯେଉଁ ବେଶ ଦେଖିବା ପାଇଁ ନୀଳଗିରି ବିଭିନ୍ନ ଶ୍ରଦ୍ଧାଳୁ ମାନେ ଆଜି ସମାଗମ ହେଉଛନ୍ତି ତାଙ୍କୁ ଦର୍ଶନ ଦେଉଛନ୍ତି ତେବେ ଏଠି ନବଦିନାତ୍ମକ ଯେଉଁ ଯାତ୍ରା ଅଛି ଯେଉଁ ନଅ ଦିନର ଯାତ୍ରା ପରେ ପୁଣି ବଡ଼ଦେଉଳକୁ ପୁଣି ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ଫେରିବେ ଆଉ ଏଇ ଯେଉଁ ଚିତ୍ର ଯେଉଁ ଦେଖୁଥିଲେ କିଭଳି ପୂଜାର୍ଚ୍ଚନା ଚାଲିଛି ମା' ଲକ୍ଷ୍ମୀଙ୍କର ଯେଉଁ ମା' ଯେଉଁ ପାଲିଙ୍କି ଯେଉଁ ଆସିଛି ଯେଉଁ ନନ୍ଦୀଘୋଷ ରଥ ଆଜି ଅଭିମାନରେ ନନ୍ଦୀଘୋଷ ରଥ ଭାଙ୍ଗିବେ ଯେ କାହିଁକି ସେ ଯେଉଁ ଭାଇ ଭଉଣୀକୁ ସାଙ୍ଗରେ ନେଇକି ଆସିଲେ ଏବଂ ତାଙ୍କୁ କାହିଁକି ଆଣିଲେନି ସେଇ ଯେଉଁ ଅଭିମାନ ରହିଛି ଯେଉଁ ଚିତ୍ର ଦେଖୁଥିଲେ ନୀଳଗିରିର ଯେଉଁ ନୀତି ପରମ୍ପରା ଯେଉଁ ଜଗନ୍ନାଥ ସଂସ୍କୃତିର କିଭଳି ଅତୁଟ ରହିଛି ନୀଳଗିରିରୁ ପ୍ରେରଣା ବେହେରା ଅଗଷ୍ଟ ନ୍ୟୁଜ୍